ଆଜି ଆମେ ବନେଇବା କଙ୍କଡ଼ା ତରକାରୀ, ଯାହାକି ପାରାଦୀପରୁ ଆସିଛି। ପ୍ରଥମେ ତା ଗୋଡ଼ ଗୁଡାକୁ ଛଡେଇବା, ତାପରେ ତା ପେଟ ଅଂଶ ଛଡେଇବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଛଡଉଛି, ଆପଣ ବି ଏଇଭଳି ଭାବରେ ଛଡେଇବେ। ଛଡେଇ ସାରିଲା ପରେ ଭଲ ଭାବରେ ଧୋଇଦେବା। ପ୍ରଥମେ ହଳଦୀ ପକେଇବା, ତାପରେ ଲୁଣ ପକେଇବା, ଭଲ ଭାବରେ ଗୋଳେଇ ଦେଇକି ରଖିଦେବା। ଆଳୁକୁ ଚୋପା ଛଡେଇକି କାଟିବା। ମସଲା ପ୍ରସ୍ତୁତ ପାଇଁ ଅଦା ନବା, ପିଆଜ ମଧ୍ୟ ସେଭଳି ନବା, ଚୁନ ଚୁନ କରି କାଟିଦେବା। ଗୁଜୁରାତି, ଅଳେଇଚ, ଲବଙ୍ଗ, ଡାଲଚିନି, ଜିରା, ଚାରୁ ମଗଜ, ପୋସ୍ତ, ଗୋଟେ ଟମାଟରକୁ ଛୋଟ ଛୋଟ କରି କାଟିକି ଏବେ ଗ୍ରାଇଣ୍ଡିଙ୍ଗ କରିବା। ପିଆଜ ପେଷ୍ଟ କରିବା। ଏବେ କଙ୍କଡ଼ାକୁ ଭାଜିବା ପାଇଁ ପ୍ୟାନରେ ତେଲ ଗରମ କରିବା। ତେଲ ଟିକେ ଗରମ ହେଇଗଲେ ଗୋଳିକି ରଖିଥିବା କଙ୍କଡ଼ାକୁ ପକେଇବା। କଙ୍କଡ଼ାକୁ ଭଲ ଭାବରେ ଭାଜିବେ, ଯେପରିକି ଆଇଁଷିଆ ଗ୍ୟାସ କଟିଯିବ। ଏବେ ଗୋଟେ ପ୍ଲେଟକୁ କାଢି ଦେଇ ସେଇ ପ୍ୟାନରେ ଟିକେ ତେଲ ପକେଇ, ତେଲ ଗରମ ହେଇଗଲେ କାଟି ରଖିଥିବା ଆଳୁକୁ ପକେଇବା। ଗୋଲ୍ଡେନ ବ୍ରାଉନ ହବା ଯାକେ ଭାଜିବା। ଆଳୁ ଭଲସେ ଭାଜି ହେଇଗଲା। ବର୍ତ୍ତମାନ ଆଳୁକୁ କାଢିଦେବା। ଦେଖନ୍ତୁ, ଏବେ ଆଳୁ କଙ୍କଡ଼ା ଭଜା ପ୍ରସ୍ତୁତ ହେଇଗଲା। ମସଲା କଷିବା ପାଇଁ କଢେଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ଜିରା, ତେଜପତ୍ର, ଗୋଟା ମସଲା, ପିଆଜ ପକେଇ ଏପଟ ସେପଟ କରି ଭାଜିବା। ପିଆଜ ଟିକେ ଭାଜି ହେଇଗଲା ପରେ ଏବେ ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇ ଏବେ ଘାଣ୍ଟିବା। ଏବେ ପିଆଜ ପେଷ୍ଟକୁ ପକେଇବା। ବାଟି ରଖିଥିବା ମସଲାକୁ ଏବେ ପକେଇଦବା। ମସଲାକୁ ଭଲ ଭାବରେ କଷିବା। ତାପରେ ଭାଜିକି ରଖିଥିବା ଆଳୁକୁ ପକେଇବା। ଆଳୁ ଟିକେ ସିଝି ଆସିଲେ ତାପରେ କଙ୍କଡାକୁ ପକେଇବା। ଭଲ ଭାବରେ ଘାଣ୍ଟିକି କିଛି ସମୟ ପାଇଁ ଘୋଡେଇ ଦେବା। ତାପରେ ଢାଙ୍କୁଣୀ କାଢି ଗରମ ପାଣି ମିଶେଇ ଦେବା। ତରକାରୀ ଫୁଟିବା ପାଇଁ କିଛି ସମୟ ଅପେକ୍ଷା କରିବା। ଆପଣ ଜିଅନ୍ତା କଙ୍କଡା ତରକାରୀ କରି ଖାଆନ୍ତୁ ଏବଂ ମଲା କଙ୍କଡା ତରକାରୀ କରି ଖାଆନ୍ତୁ, ଦେଖିବେ କେତେ ଫରକ ଥାଏ। ଜିଅନ୍ତା କଙ୍କଡା ସ୍ୱାଦ ନିଆରା। ଦେଖନ୍ତୁ, ଏବେ ଆମର କଙ୍କଡା ତରକାରୀ ହେଇଗଲା।